କହିବାର ଆଉ କିଛି ନାହିଁ। ତା ଖବର ଶୁଣିଲା ପରେ ମୋର ମାଆ ଯେ କହିବା ପାଇଁ କିଛି ପାଟିରୁ ବାହାରୁନି, କାରଣ ସେ ମୋ ଆଗରେ ବହୁତ ସାନ, ସେ ମୋଠୁ ମିନିମମ୍ 15 ବର୍ଷ 16 ବର୍ଷ ସାନ ହେବ, ଏବଂ ଆରମ୍ଭ କରିଥିଲା ମୋ ଆଗରେ ସେ କ୍ୟାରିୟର ଏବଂ ସରିଗଲା ସେ ମୋରି ଆଗରେ। ଯାଠୁ ବଡ଼ ଦୁଃଖ ଆଉ କ'ଣ ଥାଇପାରେ। ବହୁତ ଭଲ କଳାକାର ଥିଲା, ଭର୍ସାଟାଇଲ୍ ଆର୍ଟିଷ୍ଟ ଥିଲା, ବହୁତ ପ୍ରକାର ରୋଲ୍ ସେ କରିପାରୁଥିଲା, କମେଡ଼ି, ଭିଲିଆନି, କ୍ୟାରେକ୍ଟର ରୋଲ୍ ସବୁକିଛି ସେ କରିପାରୁଥିଲା। ତା'ର ଗୋଟେ ଅପୂରଣୀୟ କ୍ଷତି ହୋଇଗଲା, ତା ପରିବାର ପାଇଁ ତ ଗୋଟେ ବିରାଟ କ୍ଷତି, ସେ କ୍ଷତିର ହିସାବ ନାହିଁ, କିନ୍ତୁ ଆମ ସିନେମା ଲାଇନ୍ ପାଇଁ ବି ବହୁତ ବଡ଼ କ୍ଷତି ହୋଇଗଲା। ଏମିତି ଗୋଟେ ଆର୍ଟିଷ୍ଟ ମିଳିବା କଷ୍ଟ, ଜନ୍ମ ହେବା କଷ୍ଟ, ଏସବୁ ୱାନ୍ ପିସ୍। ତେଣୁ ଭଗବାନଙ୍କ ତା'ର ଆତ୍ମା ଶାନ୍ତିରେ ରଖନ୍ତୁ କାମନା କରୁଛି। କୁହନ୍ତୁ, ବହୁତ କରିଛି ସେ ପିଲାବେଳୁ ମୋ ସାଙ୍ଗରେ ଅଛି, ତା'ର ଗୋଟେ ସ୍ମୃତି କହିବେ କି ଆଜି ଭୁଲି ପାରୁନାହାନ୍ତି? ହଁ, ସବୁବେଳେ ମୋତେ ଆଜି ପର୍ଯ୍ୟନ୍ତ ବି 2 ମାସ 3 ମାସ ତଳେ ସେ ଦିଲ୍ଲୀ ଯିବା ପୂର୍ବରୁ, ମାସେ ଖଣ୍ଡେ ତଳେ ପୂର୍ବରୁ ଆମେ ଏକାଠି ଗୋଟେ ସିନେମା କରିଥିଲୁ ବେସାରା, ନିରବ ବେହେରାଙ୍କ ଡାଇରେକ୍ସନରେ। ସେଠି ବି ମୋତେ ଖାଲି କହିବ, ମୋତେ ଥଟା କରେ ଯେ ଭାଇନା ଆଗକୁ ବାଳ ପକାଇକି ଆପଣ 30-35 ବର୍ଷ 40 ବର୍ଷ ମାରିଦେଲେ ନାହିଁ, ଲୋକଙ୍କୁ ଏମିତି ମୁହଁ କରିକି ଇଏ କରିକି ସେ କରି ଭାରି ଖୁସି ଲାଗେ, ଭାରି ମଜା ଖୁସି ମଜାସ୍ ପିଲା। ଯେଉଁ ମହଲକୁ ଯାଏ ସେ ମହଲଟାକୁ ପୁରା ଆନନ୍ଦମୟ କରିଦିଏ, ଆଉ କାହାକୁ ଦୁଃଖରେ ଦେଖିଲେ କହିବ କାହିଁ ବସିଛମ, ଇଏ କର ସେ କର, ସେ ସବୁ କଥା କହେ। ତା ମନରେ ବହୁତ ଦୁଃଖ ଥିଲା ବୋଲି ଏବେ ଆମେ ଜାଣିପାରୁଛୁ, ବହୁତ ଦୁଃଖ ଥାଇକରି ବି ସେ ବହୁତ ଲୋକଙ୍କୁ ଆନନ୍ଦ ଦେଇପାରେ। ଗୋଟେ ପ୍ରତିଭାବାନ ପିଲା ଥିଲା ସେ, ବହୁତ ପ୍ରତିଭା ତା'ର, ବହୁତ ଦିନ ପଡ଼ିଥିଲା, କିନ୍ତୁ ଉପରବାଲାର ଲେଖା ଥିଲା, ସିଏ ଯିବା ପାଇଁ ସେ ଚାଲିଗଲା, ଆଉ ଏଥିରେ କିଛି କହିବାର ନାହିଁ। ବହୁତ ଦୁଃଖ ଲାଗୁଛି, ମର୍ମାହତ ଆମେ ସବୁ, ଆମେ ଅତ୍ୟନ୍ତ ମର୍ମାହତ, ଯେଉଁ କୁହନ୍ତି ଅତ୍ୟନ୍ତ ମର୍ମାହତ। ତାଙ୍କ ଯିବା ଫିଲ୍ମ ଜଗତରେ ଏକ ଶୂନ୍ୟସ୍ଥାନ ରହିଯାଇଛି, ଏବଂ ସେ ଚେହେରା ଯାହା ଆଜି ଆପଣ ଶେଷ ଦର୍ଶନ କରିବାକୁ ଯାଉଛନ୍ତି, ଏବଂ କାଲିଠାରୁ ହୁଏତ ଏ ଚେହେରା ଦେଖିବାକୁ ବହୁତ ମିଳିବନି, ବହୁତ ଶୂନ୍ୟସ୍ଥାନ ମାନେ ବିରାଟ ଶୂନ୍ୟସ୍ଥାନ ହୋଇଗଲା ଏଇ 2-3 ବର୍ଷ 4 ବର୍ଷ ହେଲା। ଆପଣମାନେ ବି ଜାଣିଥିବେ, ଗଣମାଧ୍ୟମରେ ଆପଣମାନେ ଜାଣିଥିବେ, ଗଣମାଧ୍ୟମ ଲୋକ ଆପଣମାନେ, ବହୁ କଳାକାର ଚାଲିଗଲେ ବଡ଼ ବଡ଼, ଯାହାର ଶୂନ୍ୟସ୍ଥାନ ନାହିଁ, ପୂରଣ କରିବା ପାଇଁ ନାହିଁ। ତା ଭିତରେ ଆଉ ଗୋଟେ ଯୋଡ଼ି ହୋଇଗଲା ପିଣ୍ଟୁ ନନ୍ଦ, ଯାହାର କି ଶୂନ୍ୟସ୍ଥାନ ପୂରଣ କରିବା ସହଜ ନୁହେଁ ବା କଷ୍ଟ, ହୋଇପାରିବନି ଶୂନ୍ୟସ୍ଥାନ ପୂରଣ। ସିଙ୍ଗିଲ୍ ପିସ୍ ଆସିଥିଲା, ତା ଖେଳ କଲା, ଚାଲିଗଲା, ଆଉ କ'ଣ କହିବା। 2 ବର୍ଷ ଭିତରେ ଅନେକ କଳାକାର ଯାଇଛନ୍ତି, ହେଲେ ସମସ୍ତଙ୍କଠୁ କନିଷ୍ଠ ଥିଲେ ପିଣ୍ଟୁ ନନ୍ଦ, ଏବଂ ତାଙ୍କର ଅନେକ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବି ସ୍ୱପ୍ନରେ ରହିଗଲା। ନିହାତି କିଛି ସ୍ୱପ୍ନ ସେ ଆପଣଙ୍କ ପାଖରେ ବଖାଣିଥିଲେ କି ଯେ ଫ୍ୟୁଚର୍ରେ ସେ କ'ଣ କରିବାକୁ ଯାଉଛନ୍ତି, କିଛି ପ୍ଲାନ୍ ଥିଲା? ତା ସ୍ୱପ୍ନ ତ ଆମେ ଦେଖୁଥିଲୁ ଯେ ସେ ଗୋଟେ ବହୁତ ଆଗକୁ ଯିବ, ବିରାଟ ଲୋକ ହେବ, ବିରାଟ କଳାକାର ହେବ, ଆଉ ଓଡ଼ିଶାର ଘରେ ଘରେ ସେ ପରିଚିତ ଥିଲା, ଆହୁରି ପରିଚିତ ହେବ, ଆହୁରି ଲୋକଙ୍କ ହୃଦୟ ଭିତରକୁ ଯିବ, ତା ସ୍ୱପ୍ନ ଆମ ପାଖରେ ଥିଲା। ତା ପାଖରେ କ'ଣ ଥିଲା ତ ମୁଁ କହିପାରିବିନି ବା ମୋତେ ସେ କେବେ କହିନି, କିନ୍ତୁ ଆମେ ତାକୁ ନେଇ ସ୍ୱପ୍ନ ଦେଖୁଥିଲୁ, କିନ୍ତୁ ସେ ସ୍ୱପ୍ନ ଆମ ସମସ୍ତଙ୍କର ଭାଙ୍ଗିଗଲା, ଫିଲ୍ମ ଇଣ୍ଡଷ୍ଟ୍ରିର ଭାଙ୍ଗିଗଲା। ଆପଣମାନଙ୍କର ସମସ୍ତଙ୍କର ସେ ପ୍ରିୟ ଥିଲେ, ତାଙ୍କର ଆଜି ମୃତ୍ୟୁରେ ଆପଣ ସମସ୍ତେ ମର୍ମାହତ, ହେଲେ ତାଙ୍କର ଯେଉଁ ପରିବାର ରହିଛନ୍ତି, ଯେଉଁ 2 ଜଣ ପିଲା ରହିଛନ୍ତି, ତାଙ୍କ ପାଇଁ ଆପଣମାନେ କିଛି ଚିନ୍ତା କରିବେ କି? ଦେଖନ୍ତୁ, ଏ କଥା ତ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଘଟିଛି, ଏ କଥା ଆଉ 2-4 ଦିନ ଗଲା ପରେ ଆମ ଆସୋସିଏସନ୍ କ'ଣ କଥାବାର୍ତ୍ତା ହୋଇପାରେ, କ'ଣ ଚିନ୍ତା କରିପାରେ। ଆଉ ତା ପରିବାର, ତା ପିଲା, ଜଣେ 10 ବର୍ଷ ନା 12 ବର୍ଷର, ଜଣେ 3 ବର୍ଷର ବୋଲି ମୁଁ ଜାଣିଛି। ମୁଁ ତାଙ୍କ ପିଲାଙ୍କ ସହିତ ଯଦି ଏତେ ମିଶିନି, କିନ୍ତୁ ଶୁଣିଛି ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଯେ କିଟ୍ର ଇଏ, ସିଏ ତାକୁ ସାଇ ଇଣ୍ଟରନ୍ୟାସନାଲରେ ପଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଶୁଣିଛି ମୁଁ, ଆଉ ସମସ୍ତ ଖର୍ଚ୍ଚ ସେ ବହନ କରିବେ ବୋଲି, ଗୋଟେ ବହୁତ ମହାନ କଥା। ଆଉ ସାନ ପୁଅଟି ମାଆଙ୍କ ପାଖରେ ତା'ର ଯାଇକି ରହୁଛି ବୋଲି ମୁଁ ଶୁଣିଲି। ଏସବୁ ଭିତରେ ତା'ର ପାରିବାରିକ କଥା ଭିତରେ ମୁଁ କେବେ ପଶିନି କି ପଶିବାକୁ ଚାହେଁନି, କାରଣ ସେ ବି ପରିବାର କଥା କେବେ କହେନି, ଭାବେ ଯେ, ତେଣୁ ମୁଁ ଭାବେ ଯେ କିଛି ଦୁଃଖ ମନରେ ଥିଲା, ଅବଶୋଷ ଥିଲା, ସେ ଦୁଃଖ ତାକୁ ଘାଣ୍ଟିଲା, ଏବଂ ତା'ର ଯିବାକୁ ଥିଲା। ଶେଷ କଥା କହିବି, ଏକ୍ଜାକ୍ଟଲି କଥା ହେଉଛି ତା'ର ସେତିକି ଦିନ ହିଁ ବଞ୍ଚିବାର ଥିଲା, ଭଗବାନ ଖାତାରେ ସେତିକି ଦିନ ହିଁ ତା'ର ଦେଖିଥିଲେ ଜୀବନ, ସେ ଚାଲିଗଲା। ସମସ୍ତଙ୍କୁ ବିରାଟ ଦୁଃଖରେ ପକାଇ ଦେଇ ପଡ଼ିଲା, ତା ପରିବାର ପାଇଁ ତ ଅପୂରଣୀୟ କ୍ଷତି, ମାନେ କ୍ଷତିର କିଛି ହିସାବ ନାହିଁ, ଆମ ଇଣ୍ଡଷ୍ଟ୍ରି ପାଇଁ ବି ଅପୂରଣୀୟ କ୍ଷତି, ବର୍ତ୍ତମାନ ସିନେମା କରିବା କଷ୍ଟ ହୋଇଯିବ ଆଜ୍ଞା, କାରଣ ଏମିତି ସବୁ କଳାକାରମାନେ ଚାଲିଗଲେ ସିନେମା କାହାକୁ ନେଇକି ହେବ, ସିନେମା ତ ଆକୁ ତାକୁ ନେଇକି ହେବନି, ଲୋକ ତ ଦେଖିବେନି। ପିଣ୍ଟୁ ନନ୍ଦ ବୋଲି ଗୋଟେ ଘରେ ଘରେ ମାନେ ଯେଉଁ କହନ୍ତି ସମସ୍ତେ ଜାଣିଥିଲେ, ହୁଇଜ୍ ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ କାଲିବର କ'ଣ, ପିଣ୍ଟୁ ନନ୍ଦ କିଏ, ସେମିତି ଗୋଟେ କଳାକାର ଆଣିବା କଷ୍ଟ ହୋଇଯିବ। ଆତ୍ମାକୁ ଶାନ୍ତି ମିଳୁ, ତା ପରିବାରକୁ କ'ଣ ଆଉ ସମ୍ବେଦନା ଦେବେ, ସମ୍ବେଦନା ଦେଲା ଭଳିଆ କିଛି ନାହିଁ, ସମୟ କହିବ ତା ପରିବାର ପାଇଁ କ'ଣ ହୋଇପାରିବ କ'ଣ ନାହିଁ, ଭଗବାନ ସବୁ ଠିକ୍ କରିବେ, କିଛି ଅସୁବିଧା ହେବନି, ଧୀରେ ଧୀରେ ସବୁ ଠିକ୍ ହୋଇଯିବ,
କିନ୍ତୁ ବର୍ତ୍ତମାନ ମୁହୂର୍ତ୍ତ ଆମକୁ ଯାହା ହେଲେ ବି ଜଳିଗଲା ଭଳିଆ ଲାଗୁଛି, ଭିତରେ ଯେମିତି ଲାଗୁଛି ମାନେ କିଛି କଥା କହିବାକୁ ଇଚ୍ଛା ହେଉନି, ଗୋଟେ ସ୍ଥାଣୁ ଭଳିଆ ଲାଗୁଛି ଯେ ଏତେ କମ୍ ବୟସରେ ସେ ଚାଲିଗଲା, ବହୁତ କମ୍ ବୟସ ହେଇଥିଲା ଆମଠୁ, ସେ ବହୁତ ସାନ ମୋଠୁ, ମୁଁ ଆରମ୍ଭ ଆଗରେ ସେ ଆରମ୍ଭ କରିଥିଲା ସିରିଏଲ୍, ମୋ ଆଗରେ ବି ସେ ଚାଲିଗଲା। ସେ ଗୋଟେ କରିଥିଲେ ଫିଲ୍ମ, ଯେଉଁ ସିରିଏଲ୍ ଗୋଟେ କରିଥିଲେ ଦୁର୍ଦ୍ଦଶା, ରାଣ୍ଡି ପୁଅ ଅନନ୍ତା, ଯେଉଁଟାକି ବହୁତ ଭଲ ହେଇଛି। ଖାଲି ରାଣ୍ଡି ପୁଅ ଅନନ୍ତା ନୁହେଁ, ସେ ପ୍ରତ୍ୟେକ ସିରିଏଲ୍ରେ ବହୁତ ଭଲ ରୋଲ୍ କରିଥିଲା। ପ୍ରଥମ ସିରିଏଲ୍ ସେ ଯେତେବେଳେ ମୋ ସାଙ୍ଗେ ଦେଖା ହେଇଥିଲା, ମୋର ମନେ ଅଛି ଖଣ୍ଡଗିରି ପାଖରେ ସୁଟିଂ ହେଉଥିଲା, ସିଏ ଆଉ ଦେବାଶିଷ ପାତ୍ର ତା ଦେହରେ ରୋଲ୍ କରୁଥିଲେ, ଆଉ ସେଇଟା ଅଜୟ ସ୍ୱାଇଁଙ୍କ ଡାଇରେକ୍ସନ୍ରେ ଥିଲା, ଆଉ ଆଙ୍କର ପ୍ରଶାନ୍ତ ପୃଷ୍ଟିଙ୍କ ପ୍ରଡ଼କ୍ସନ୍ରେ ଥିଲା ସିରିଏଲ୍ଟା। ପ୍ରତୀକ୍ଷା କିମ୍ବା ଏମିତି ଗୋଟେ କ'ଣ ନାଁଟିଏ ମୋ ମନେ ପଡ଼ୁନି ଠିକ୍ ସେ। ଖଣ୍ଡଗିରିରେ ସେତେବେଳେ ସୁଟିଂ ହେଉଥାଏ, ସେ ଗୋଟେ ପଥରରେ ବସିକି ଭାବିବାର ଗୋଟେ ସିନ୍ ଥିଲା ତା'ର, ଏମିତି ଅନ୍ୟମନସ୍କ ଭାବୁଛି ତା ଜୀବନ ବିଷୟରେ। ତାକୁ ମୁଁ ଯାଇ କହିଥିଲି, ବାବୁ ତମେ ଏଇ ପ୍ରକାର ଟିକେ ନାକୁ ଏମିତି କରିଦିଅ ଜିନିଷଟାକୁ, ତମେ ଦେଖିବ ତମେ ବଢ଼ିଆ ତମକୁ ଲାଗୁଛ, ତମର ଅଛି କଳା ଅଛି ତମ ଦେହରେ, ତମେ ବହୁତ ଆଗକୁ ଯିବ। ପ୍ରକୃତରେ ସେ ବହୁତ ଆଗକୁ ଗଲା, ପିଣ୍ଟୁ ନନ୍ଦ ବୋଲି ଗୋଟେ ଷ୍ଟାମ୍ପ ଆର୍ଟିଷ୍ଟ ହେଇଗଲା, ଓଡ଼ିଶାରେ ଷ୍ଟାର୍ ଆର୍ଟିଷ୍ଟ ହେଇଗଲା, କିନ୍ତୁ ସବୁ ଭିତରେ ବହୁତ କମ୍ ଦିନ ବଞ୍ଚିଲା, ସେ ଆହୁରି ଗୁଡ଼ାଏ ଦିନ ବଞ୍ଚିଥାନ୍ତା ନା, କିଛି ନାହିଁ ତା'ର ହିସାବ ସେତିକି ଥିଲା, ଆମେ କ'ଣ କରିପାରିବା, ଭଗବାନଙ୍କର ଇଚ୍ଛା ସେଇଟା, ସମସ୍ତେ ଦୁଃଖ କରିବା ଛଡ଼ା ଆଉ କିଛି କରିପାରିବାନି। ଆପଣମାନେ ବି ବହୁତ ମର୍ମାହତ, ମୁଁ ବି ବହୁତ ମର୍ମାହତ, ଆଉ ଏ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ବି ବହୁତ ମର୍ମାହତ, ଯାହା ମୁହଁରେ ଦେଖିବେ ସେଇ କଥା, ଆଜି ସକାଳୁ ସେଇ କଥା ସେଇ କଥା ସେଇ କଥା, ଆଉ ଅନ୍ୟ କିଛି କଥା ନାହିଁ, ଦେଖା ହେଲେ ସମସ୍ତେ ସେଇ କଥା ପଚାରୁଛନ୍ତି, ସେଇ କଥା ଆଉ ଆଲୋଚନା ହେଉଛି। ତେଣୁ ଏଥିରୁ ଅନୁମାନ କରିହେବ ସେ କେତେ ଲୋକପ୍ରିୟ ଥିଲା, କେତେ ଲୋକଙ୍କ ଭିତରେ ଥିଲା। ଜଗନ୍ନାଥ ତା'ର ଆତ୍ମାକୁ ଶାନ୍ତିରେ ରଖନ୍ତୁ, ତା ପରିବାରକୁ କିଛି ଆଶ୍ୱାସନା ଦେଇ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।